नमस्कार प्रथम खबर को स्वागत करछु बहुत शक्ति बुलेटिन को आकु नबा किंतु प्रथम देखि नबा कोन रहछु हेडलाइंस इतिहास रचिबा लक्ष्य रे भारतीय महिला हॉकी दल रानी रामपाल के नेतृत्व में मैदान को लाई टीम ग्रेट ब्रिटेन को हराइले ब्रोंज पदक जितिबो भारत। अजरिंग को लाइव देशर स्टार रेसलर बजरंग पुनिया प्रथम मैच रे किर्गिस्तान खिलाड़ियों को सह हेब चक्कर मेडल जितिबा नै देश रखिछि आशा। स्वर्ण त्रिभुज रे महामारी चिंता 1% उपरे आर वैल्यू पुणी थरे बढ़ाई पारे संक्रमण कटक भुवनेश्वर पुरी पई बढ़िला आशंका। सेपटे समस्त राज्यर मुख्य शासन सचिव को चिठी लिखिले केन्द्र स्वास्थ्य सचिव पर्वपर्वाणी में भिड़ नियंत्रण पर पदक्षेप नेबाकु निर्देश। कोरोना कटकणा मध्ये धीरे धीरे खुलुची राज्यर विभिन्न धर्मानुष्ठान आज कटकर धवलेश्वर जगत सिंहपुर मां सारला दर्शन करें भक्त नियम मानि मंदिर को प्रवेश अनुमति। फेर मारी राज्य सरकार का स्वजल धारा योजना खोर्धा भोलगढ़ बरिकनुआ गाँव में जल पलटि जहर प्रदूषित पानी पी किडनी रोग से प्राण हर 12 जन। टाटा पावर ना सांघातिक अभियोग ग्राहकों लुटापी विलंबर बिल देउछि टाटा पावर यूनिट पिछा 3 टंका बदल में लुटुची 5.80 टंका। आउ एक इतिहास अपेक्षार भारत इतिहास रचिबा लक्ष्य रे भारतीय महिला हॉकी दल रानी रामपाल के नेतृत्व में टोकियो ओलंपिक रे चमत्कार प्रदर्शन देखाई भारतीय महिला हॉकी टीम प्रति बाधा को पार कर देश को गौरवान्वित कर। आज ग्रेट ब्रिटेन को हराइले ब्रोंज पदक जितने महिला हॉकी टीम प्रथम तीनटी मैच हार दृढ़ आत्मविश्वास सह खेली महिला टीम प्रथम मैच रे नेदरलैंड 5-1 द्वितीय रे जर्मनी 2-0 तृतीय मैच रे ग्रेट ब्रिटेन 4-1 गोल रे हारी भारत हेले जबरदस्त कम बैक करते भारतीय महिला। दक्षिण आफ्रिका को 4-3 आयरलैंड को 2-0 और शक्तिशाली ऑस्ट्रेलिया को 1-0 गोल रे परास्त करते प्रथम थर पर सेमिफाइनल प्रवेश कर दम देखाई महिला हॉकी टीम। तेरे ब्रोंज पदक लड़े पूर्व अधिनायक रानी रामपाल और कोच कथा हुई टीम आत्मविश्वास बढ़ाई प्रधानमंत्री मोदी। आज मैच जीतिले नुआ इतिहास रचिब भारत प्रथम थर पर ओलंपिक रे पदक हासिल करे महिला हॉकी टीम। इस वर्क में अधिक अपडेट पर सहित जोड़ी होती सुंदरगढ़ आम प्रतिनिधि सागर पटनायक। सागर आज जितेबाला महिला टीम मैदान को ओह्लाऊ ग्रेट ब्रिटेन विपक्ष मैच खेल एवं जो भाई भाव में लगातार दमदार प्रदर्शन कर आसी महिला टीम पदक आशा निश्चित रूपे देश रखुच्छी तो कौन रोच प्रतिक्रिया आशा कौन रखुं सुंदरगढ़वासी एवं जो खिलाड़ी जाती ओडिया खिलाड़ी जो रही परिवारवर्ग देखु शक्ति निश्चित भाव समस्त मन में गोटे ही कथा आम को हॉकी रे दुईटी मेडल मिलू एवं पुरुष हॉकी दल गत काली ब्रोंज मेडल हासिल करने महिला हॉकी दल आज ब्रोंज मेडल हासिल करू बोली समस्त मन में गोटे ही कथा रही। तो आम सांगे अच्छा हॉकी कोच मिल्टन बिलुंग जो हॉकी प्लेयर मैंने सुंदरगढ़ रु जाकू से शिक्षा दे हॉकी बाबद आम सीधा साल पचार केमती रजर मैच कौन भावुं टक्कर दे पार ब्रिटेन को निश्चित भाव में देखु ग्रेट ब्रिटेन डिफेंडिंग चैंपियन गत थर विगत दिन रु आम झील मैंने जमी खेल लगुच आज निश्चित भाव आम मेडल हासिल करवा कहीं आमर मोर विशेष ये प्रभाव मत लगुच नेहा गोयल नवनीत आउ शर्मिला एम जदि आग धाड़ी प्लेयर मैंने सुंदर भाव खेल डिफेन्स गोलकीपर आउ दीप ग्रेस जदि कम्बिनेशन भल निश्चित भाव में आम ये मैच को जितवा लगातार आम देखु दीप ग्रेस गुरुत्वपूर्ण भूमिका रोचे से भल डिफेंड कर एवं विश्व स्तर में गोटे ना कर सारे 10 वर्ष है
ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଏସିଆ କପ୍ରେ ମଧ୍ୟ ସେ ଗୋଲ୍ଡ ପାଇଥିଲେ। ଦୀପଗ୍ରେସଙ୍କ ମାନେ ଇଏକୁ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ଆମେ ମେନ୍ସ ଟିମ୍ରେ ଯେମିତି ଅମିତ ରୋହିଦାସକୁ ଡିଫେଣ୍ଡରେ ବ୍ୟାକ୍ବୋନ୍ ବୋଲି ଯେମିତି ଭାବୁଛୁ, ଇଣ୍ଡିଆ ଟିମ୍ ଓମେନ୍ସ ଟିମ୍ରେ ବି ସେମିତି ତାଙ୍କର କୋଚ୍ ବି ଦୀପଗ୍ରେସକୁ ସବୁଠୁ ଅଧିକା ଭରସା କରୁଛି। ସେ କେବେ ବି ତାକୁ ସବଷ୍ଟିଚ୍ୟୁଟ୍ କରୁନାହାନ୍ତି। ଦେଖନ୍ତୁ ସବୁବେଳେ ସେ ପଡ଼ିଆରେ ରହୁଛି, ଆଉ ତା ଷ୍ଟାମିନା ଏତେ ଅଛି, ଆଉ ସେ ଏତେ ଭଲ ଭାବରେ ସବୁ ଆଟାକ୍କୁ ସେ କାଉଣ୍ଟର କରୁଛି, ଟ୍ୟାକେଲ୍ କରିପାରୁଛି। ତ ନିଶ୍ଚିତ ଭାବରେ ଦୀପଗ୍ରେସର ଆଜିର ପରଫର୍ମାନ୍ସ ଟୋଟାଲ୍ ଟିମ୍ ଉପରେ ଡିପେଣ୍ଡ କରେ। ସେ ଯଦି ଡିଫେନ୍ସରେ ଆଜି କମାଲ ଦେଖେଇବ, ତାହେଲେ ନିଶ୍ଚିତ ଭାବରେ ଫରୱାର୍ଡ଼ ପିଲାମାନଙ୍କୁ ବି ଆଉ ଟିକିଏ ତାଙ୍କର ଏକ୍ସାଇଟମେଣ୍ଟ ବଢ଼ିବ, ଆଉ ମନୋବଳ ଆଉ ଅଧିକ ବଢ଼ିବ, ଆଉ ନିଶ୍ଚିତ ଭାବରେ ଭଲ ଖେଳିବେ। ତ ଆଜି ଭାରତ ପାଇଁ ପୁଣି ଏକ ବ୍ରୋଞ୍ଜ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ଆଜ୍ଞା, ମୁଁ ଭାବୁଛି, ମୋର ପୁରା ବିଶ୍ୱାସ ଅଛି ଆଜି ଆମେ ବ୍ରୋଞ୍ଜ ତ ପାଇବୁ, ମୋର ପୁରା ବିଶ୍ୱାସ ଅଛି। ଭାରତରୁ ଯେଉଁ ସୁନ୍ଦରଗଡ଼ରେ ରିପ୍ରେଜେଣ୍ଟ କରୁଛନ୍ତି ହକିକୁ, ସମସ୍ତେ ଡିଫେଣ୍ଡରେ ରହୁଛନ୍ତି, ଡିଫେଣ୍ଡର ଭଲ ହେଉଛନ୍ତି, ୟା ପଛରେ କ'ଣ ରହସ୍ୟ ରହିଛି? ମୁଁ ବହୁତ ଥର ଷ୍ଟଡି କରିଛି, ବହୁତ ଥର ଚିନ୍ତା କରେ ଯେ ଡିଫେନ୍ସରେ କାହିଁକି ଆମ ପିଲାମାନେ ଫରୱାର୍ଡ଼ରେ ଏତେ କାହିଁ ଆସୁନାହାନ୍ତି, ଡିଫେନ୍ସରେ କାହିଁ ଅଧିକା ପିଲା ଆସୁଛନ୍ତି। ତାପରେ ମୁଁ ନିଜେ ଚିନ୍ତା କରେ, ଭାବେ, ନିଜ ନିଜକୁ କହେ ଯେ ନାଇଁ, ଆମ ପିଲାମାନେ ବହୁତ କୁଲ୍, ସେମାନେ ଆଗ୍ରେସିଭ୍ ହୁଅନ୍ତିନି, ରାଗନ୍ତିନି, ଯେଉଁଥିପାଇଁ କି ସେମାନେ ଡିଫେନ୍ସରେ ଆମକୁ ସବୁବେଳେ ଦରକାର କୁଲ୍ ମାଇଣ୍ଡରେ ଖେଳିବା ପାଇଁ। କେତେବେଳେ ବି ଯଦି ଆଗ୍ରେସିଭ୍ ହେବେ, ତାହେଲେ କେତେବେଳେ ପିସି ବାହାରିଯିବ ପେନାଲ୍ଟି କର୍ନର୍ ୟା କିଛି ଭୁଲ ହୋଇଯିବ, ସେଗୁଡ଼ାକ ଆମ ପିଲାଙ୍କ ପାଖରେ ନାହିଁ। ବହୁତ କୁଲ୍ ମାଇଣ୍ଡରେ ଖେଳନ୍ତି, ସେଥିପାଇଁ ପିସି ସେମାନେ ଦିଅନ୍ତିନି, ଯେଉଁଥିପାଇଁ କି ଆଜିର ହକି ଦୁନିଆରେ ପେନାଲ୍ଟି କର୍ନର୍ଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ପେନାଲ୍ଟି କର୍ନର୍ ମିଳିଲେ ଯେକୌଣସି ଟିମ୍ ଗୋଲ୍ କରିବାର ପାଖାପାଖି 99% ଚାନ୍ସ ଥାଏ, କିନ୍ତୁ ସେଇଟାକୁ ସେମାନେ କରିବାକୁ ଦିଅନ୍ତିନି। ଆମର ସୁନ୍ଦରଗଡ଼ ପିଲାମାନେ ଯେଉଁମାନେ ଅଛନ୍ତି ବହୁତ କୁଲ୍ ମାଇଣ୍ଡରେ ଖେଳନ୍ତି, ଆଉ ପିସିକୁ ସେମାନେ ସେଭ୍ କରନ୍ତି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ପ୍ଲେୟାରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏବଂ ଯାହାକି ଦେଖିବାକୁ ମିଳୁଛି ଯେ ଉଭୟ ଦୀପଗ୍ରେସ ଏବଂ ଅମିତ ରୋହିଦାସ ପେନାଲ୍ଟି କର୍ନର ସମୟରେ ସବୁବେଳେ ଆଗରେ ରହୁଛନ୍ତି, ଫ୍ରଣ୍ଟରେ ସେମାନେ ଦୌଡ଼ିକି ଆସୁଛନ୍ତି, ଏବଂ ଅନେକ ସମୟରେ ଦେଖାଯାଉଛି ଯେ ସେମାନେ ଇଞ୍ଜୁରି ମଧ୍ୟ ହେଉଛି ତାଙ୍କୁ। ତ ୟାକୁ କେମିତି ଦେଖୁଛନ୍ତି? ସବୁଠୁ ଜିଗରବାଲା ପ୍ଲେୟାର କ'ଣ ସୁନ୍ଦରଗଡ଼ରୁ ହିଁ ବାହାରୁଛନ୍ତି? ହଁ, ମୁଁ ବହୁତ ଥର ବି ଆଗରୁ ବି ପିଲାମାନଙ୍କୁ ବି ପଚାରିଛି, ସେମାନେ କହନ୍ତି ଯେ ସାର୍, ଆମକୁ ଛାଡ଼ିକି କେହି ବାହାରିବାକୁ ଚାହାନ୍ତିନି, ପେନାଲ୍ଟି କର୍ନର ଫାଷ୍ଟ ରସର ହିସାବରେ କେହି ବାହାରିବାକୁ ଚାହାନ୍ତିନି। ତା'ମାନେ ସେଇଆ ଯେ ଜିଗର ତାଙ୍କ ପାଖରେ ବହୁତ ଅଛି, ଆମର ଆଦିବାସୀମାନେ ପିଲାମାନଙ୍କ ପାଖରେ, ସୁନ୍ଦରଗଡ଼ିଆ ପିଲାମାନଙ୍କ ପାଖରେ ଏଇଟା ଗୋଟେ ଅଛି ଯେ ସେମାନେ ଖାତିର କରନ୍ତିନି, ଆମକୁ ଟିମ୍କୁ ବଞ୍ଚାଇବାର ଅଛି, ପଛେ ତାଙ୍କର ଜୀବନ ଯାଉ, କିନ୍ତୁ ଟିମ୍ଟା ବଞ୍ଚୁ। ତ ଟିମ୍ ପାଇଁ ଲଢ଼େଇ କରିବାରେ ଓଡ଼ିଆ ଖେଳାଳିମାନେ ମାହିର, ଅମିତ ରୋହିଦାସ ପ୍ରମାଣିତ କରିଛନ୍ତି, ଏବଂ ଦୀପଗ୍ରେସ ଏକା ମଧ୍ୟ ଆଜିର ମ୍ୟାଚ୍ରେ ପ୍ରମାଣିତ ନିଶ୍ଚିତ ଭାବରେ କରିବେ। ବହୁତ ବହୁତ ଧନ୍ୟବାଦ ସାଗର। ସାଗର ପଟ୍ଟନାୟକ ଆମ ପ୍ରତିନିଧି, ବରିଷ୍ଠ ହକି କୋଚ୍ ମିଲଟନ ୱିଲିଙ୍କ ସହିତ କଥା ହେଉଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଏବଂ ସମସ୍ତେ ଆଶାବାଦୀ, ସମସ୍ତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇକି। ମ୍ୟାଚ୍ ଆରମ୍ଭ ହୋଇସାରିଛି, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମିତ ମହାପାତ୍ର। ସମିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କାଲି ବ୍ରୋଞ୍ଜ ଜିତିଲା ପୁରୁଷ ଟିମ୍, ଆଜି ମହିଳା ବି ଜିତିବେ? ସମିତ ମହାପାତ୍ର, ସମିତ ସମିତ ମହାପାତ୍ର ଶୁଣିପାରୁଛନ୍ତି? ଓକେ, ଆମ ପ୍ରତିନିଧି ସୁଶାନ୍ତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆଜି ମହିଳା ଟିମ୍ର ପାଳି, ପ୍ରଥମ ଥର ପାଇଁ ଇତିହାସ ରଚିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମହିଳା ଟିମ୍। କହୁଥିଲେ ପ୍ରଥମ ଥର ପାଇଁ ଇତିହାସ ରଚିବ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ମହିଳା ଟିମ୍, ଭାରତୀୟ ମହିଳା ହକି ଟିମ୍ ମଧ୍ୟ ଇତିହାସ ରଚିସାରିଛି। ପ୍ରଥମ ଥର ପାଇଁ ଅଲମ୍ପିକ ଭଳି ଗୋଟେ ମେଗା ଇଭେଣ୍ଟର ସେମିଫାଇନାଲରେ ପ୍ରବେଶ କରିପାରିଛି, ତେଣୁ ଆଜି ଯଦି ବ୍ରୋଞ୍ଜ ପଦକ ଜିତୁଛି ତେବେ ଗୋଟେ ବଡ଼ ଆଚିଭମେଣ୍ଟ ହବ। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଯାହା ସହିତ ମୁକାବିଲା ଅଛି ଗ୍ରେଟ୍ ବ୍ରିଟେନ୍ ସହିତ, ଗ୍ରେଟ୍ ବ୍ରିଟେନ୍ ହେଉଛି ପୂର୍ବ ଅଲମ୍ପିକ ଅର୍ଥାତ୍ ରିଓ ଅଲମ୍ପିକର ହେଉଛି ସ୍ୱର୍ଣ୍ଣ ପଦକ ବିଜେତା ଦଳ। ନିହାତି ଭାବେ କହିବାକୁ ଗଲେ ୱାର୍ଲଡ ରାଙ୍କିଙ୍ଗରେ ଯଦି ଦେଖିବେ ଆପଣ,
ଗ୍ରେଟ୍ ବ୍ରିଟେନ୍ ଇଣ୍ଡିଆ ଠୁ ଭଲ ରାଙ୍କିଙ୍ଗରେ ଅଛି ଏବଂ ଗ୍ରୁପ୍ ଷ୍ଟେଜ୍ରେ ମଧ୍ୟ ଭାରତକୁ 4-1 ହରାଇଥିଲା ଗ୍ରେଟ୍ ବ୍ରିଟେନ୍। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଭାରତୀୟ ଅପେକ୍ଷା ଗ୍ରେଟ୍ ବ୍ରିଟେନ୍ର ଟିକେ ମ୍ୟାଚ୍ରେ ପଲ୍ଲା ଭାରି ରହିପାରେ, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ତିନୋଟି ମ୍ୟାଚ୍ ହାରିବା ପରେ ଭାରତୀୟ ମହିଳା ଦଳ କୋଉଭଳି ଭାବେ କମ୍ବ୍ୟାକ୍ କରିଥିଲା ଏବଂ ତାପରେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏକି 3-3 ଥର ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଦଳ, ଅଷ୍ଟ୍ରେଲିଆକୁ ହରାଇ ଯୋଉଭଳି ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲା, ଏଇଥିରୁ ଆପଣ ଦେଖିପାରୁଥିବେ ଭାରତୀୟ ଖେଳାଳିଙ୍କ ମନୋବଳ ବହୁତ ଉର୍ଦ୍ଧ୍ୱରେ ରହିଛି ଏବଂ ଆଜି ମଧ୍ୟ ତାଙ୍କଠାରୁ ଭଲ ପ୍ରଦର୍ଶନ ମଧ୍ୟ ଆଶା କରିବା। ସେହିପରି ଭାବେ ଗୋଲ୍ ରକ୍ଷକ ଯିଏ ରହିଛନ୍ତି ଭାରତୀୟ ମହିଳା ଦଳର ସବିତା ପୁନିଆ, ଆପଣ ଦେଖିଥିବେ ପୁରୁଷ ହକି ଦଳର ଗୋଲ୍ ରକ୍ଷକ ଯିଏ ଶ୍ରୀଜେଶ ଯେତିକି ଭୂମିକା ରହିଥାଏ ଏବଂ ସେ ଯେତେବେଳେ ମାନେ ଗୋଲ୍ ବଞ୍ଚାଇଥାନ୍ତି, ସବିତା ପୁନିଆ ମଧ୍ୟ ସେହିଭଳି ସଫଳ ମଧ୍ୟ ହୋଇଥାନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ମଧ୍ୟ ଭୂମିକା ବହୁତ ରହିଛି। ଅନ୍ୟପକ୍ଷରେ ଆପଣ ଦେଖିବେ ସୁଶାନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ। ସମିତ ମହାପାତ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୀତା ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଗତକାଲି ପୁରୁଷ ଟିମ୍ 41 ବର୍ଷ ପରେ ଯେଉଁଭଳି ଭାବରେ ଇତିହାସ ରଚିଲା ଏବଂ ମହିଳା ଟିମ୍ ପ୍ରଥମ ଥର ପାଇଁ ଇତିହାସ ରଚିବ, ଆପଣଙ୍କୁ ଆପଣ କେତେଦୂର ଆଶାବାଦୀ? କାରଣ ସାମ୍ନାରେ ଅଛି ଡିଫେଣ୍ଡିଂ ଚାମ୍ପିଅନ୍ ଗ୍ରେଟ୍ ବ୍ରିଟେନ୍ ଏବଂ ଗ୍ରୁପ୍ ମ୍ୟାଚ୍ରେ ମଧ୍ୟ ଆମକୁ ହରାଇ ସାରିଛି। ନିହାତି ଭାବରେ ଶକ୍ତି, ଯଦି କହିବା ଯେ ଇତିହାସ ରଚନା କରିବାର କଥା, ନିହାତି ଭାବରେ ଆମ ପାଖରେ ରହିଛି, ଆମେ କରିପାରିବା। ଗୋଟିଏ ଅଲିମ୍ପିକରୁ, କ୍ରୀଡ଼ା ମହାକୁମ୍ଭରୁ ପୁରୁଷ ଏବଂ ମହିଳା ଦଳ ପଦକ ଜିତିକି ଆସିବା, ଇଏ ମୋ ଜୀବଦ୍ଦଶାରେ ବା ମୋ କ୍ରୀଡ଼ା ସାମ୍ବାଦିକତା ଜୀବନ ଭିତରେ ମୁଁ ଦେଖିପାରିବି ବୋଲି କେବେ ବି କଳ୍ପନା ମଧ୍ୟ କରିନଥିଲି। ସେଭଳି ଯେତେବେଳେ ସ୍ଥିତି ଉତ୍ପନ୍ନ ହେଇଛି, ସେତେବେଳେ ଆପଣ ଅନୁମାନ କରନ୍ତୁ ଖୁସି କେତେ, ଆନନ୍ଦ କେତେ। କିନ୍ତୁ ହଁ, ନିହାତି ଭାବରେ ରିଓ ଠାରେ ଯିଏ ସ୍ୱର୍ଣ୍ଣ ପଦକ ଜିତିଥିଲା ଗ୍ରେଟ୍ ବ୍ରିଟେନ୍, ଯିଏକି ଅଲିମ୍ପିକରେ ନିୟମିତ ଖେଳିବାର ଯାହାଙ୍କର ରହିଛି ଅଭିଜ୍ଞତା, ସେଭଳି ଏକ ଦଳ ବିପକ୍ଷରେ ଭାରତୀୟ ମହିଳାମାନେ ଲଢେଇ କରୁଛନ୍ତି, ଯୋଉଠି 1 ନମ୍ବର ସ୍ଥାନରେ ବା ସ୍ୱର୍ଣ୍ଣ ପଦକ ଜିତିଥିଲା ଯୋଉଠି ଗ୍ରେଟ୍ ବ୍ରିଟେନ୍, ଆମେ ଥିଲୁ 12ତମ ସ୍ଥାନରେ। 12 ଜଣ 12ଟି ଦଳ ଖେଳିଥିଲେ ରିଓ ଅଲିମ୍ପିକରେ, 1ରେ ଥିଲା ଗ୍ରେଟ୍ ବ୍ରିଟେନ୍, 12ରେ ଥିଲା ଭାରତ, ଏବଂ ସେ ମଧ୍ୟ ଆମକୁ ପୁଲ୍ ମ୍ୟାଚ୍ରେ ବଡ ବ୍ୟବଧାନରେ ହରେଇ ସାରିଛି ଏକ ଅପମାନଜନକ ଢଙ୍ଗରେ। ତେଣୁ ସେଭଳି ଏକ ଦଳ ସହିତ ବ୍ରୋଞ୍ଜ ମେଡାଲ ଜିତିବା, ଲଢେଇ କରିବା, ସେ ଯାଏଁ ପହଞ୍ଚିବା, ଇଏ ମଧ୍ୟ ଏକ ବଡ଼ କହିବି ଯେ ସଫଳତା ହାସଲ କରିସାରିଛନ୍ତି ମହିଳା ଦଳ। ୟା ପରଠାରୁ ଯାହା ହବ ସବୁ ହବ ପ୍ଲସ୍, ସବୁ ହବ ଅଧିକ ସଫଳତା ପାଇବାର କଥା। ତେଣୁ ଏଠି ହରେଇବାର କିଛି ନାହିଁ ଆମମାନଙ୍କ ପାଇଁ, ରାଣୀ ରାମପାଲଙ୍କ ନେତୃତ୍ୱରେ ଥିବା ଭାରତୀୟ ଦଳ ପାଇଁ କିଛି ହରେଇବାର ନାହିଁ, କାରଣ ଦ୍ୱିତୀୟ ଅଲିମ୍ପିକ ଲଗାତାର ଭାବରେ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବା, 80 ପରେ 36 ବର୍ଷ ଲାଗିଗଲା ଆମକୁ ପୁଣି ଥରେ ମହିଳା ଦଳକୁ ଅଲିମ୍ପିକ ଯିବା ପାଇଁ, ଏବଂ ସେଇ ଦଳ ଯେତେବେଳେ ନିୟମିତ ବା ଯୋଉ ଚମତ୍କାର ଭାବରେ ଖେଳିକିରି ପ୍ରଥମ 4ଟି ମ୍ୟାଚ୍ ଆପଣ ହାରିବା ପରେ, ଆପଣ ଅନୁମାନ କରନ୍ତୁ 2ଟି ମ୍ୟାଚ୍ ଆପଣ ଜିତିବେ, ତା ସହିତ ପୁଣି ଅଷ୍ଟ୍ରେଲିଆ ଭଳିଆ ଦଳକୁ ଆପଣ ହରେଇବେ, ଆପଣ ସେମିଫାଇନାଲ ଖେଳିବା ପାଇଁ ଯିବେ ଏବଂ ସେଥିରୁ ପରାଜିତ ହେଲା ପରେ, ଟକ୍କର ଦେଇକି ପରାଜିତ ହେଲା ପରେ ଆର୍ଜେଣ୍ଟିନା ସହିତ, ଆପଣ ବ୍ରୋଞ୍ଜ ମେଡାଲ ଜିତିବା ପାଇଁ ଯେତେବେଳେ ଖେଳିବାର ସୁଯୋଗ ପାଇଛନ୍ତି, ଇଏ ଇତିହାସ ହେଇସାରିଛି ରାଣୀ ରାମପାଲଙ୍କ ଦଳ ଦ୍ୱାରା। ବର୍ତ୍ତମାନ ପ୍ଲସ୍ର କଥା, ଯେହେତୁ ଏକ ଐତିହାସିକ ପ୍ରତ୍ୟାବର୍ତ୍ତନ ଭାରତୀୟ ପୁରୁଷ ହକି ଦଳ କରିସାରିଛନ୍ତି ଗତକାଲି, ମୁଁ ଆଶା କରିବି ସେମିତି ଏକ ସମାନ ଧରଣର ଏକ ମାହୋଲ ସାରା ଦେଶରେ ଖୁସି ଆଣିଦେବା ପାଇଁ ହୁଏତ ରାମପାଲଙ୍କ ଦଳ କରିପାରେ। ବଢିଆ ଆରମ୍ଭ କରିଛନ୍ତି, ଟକ୍କର ବଢିଆ, ପ୍ରଥମ କ୍ୱାର୍ଟର ସରିବା ପାଇଁ ଯାଉଛି, ଗୋଲ୍ ଆମେ ଖାଇନାହୁଁ ଏପର୍ଯ୍ୟନ୍ତ ବ୍ରିଟେନ୍ ପାଖରୁ, ତାଙ୍କର ପେନାଲ୍ଟି କର୍ଣ୍ଣର ମଧ୍ୟ ଆମେ ସେଭ୍ କରିଛୁ, ଆମେ ମଧ୍ୟ ଯାଇଛୁ ତାଙ୍କ ଡି ଆଡକୁ, ତେଣୁ ଆରମ୍ଭ ଭଲ ହେଇଛି, କୌଣସି ଚାପରେ ନାହାନ୍ତି। କୌଣସି ଗ୍ରେଟ୍ ବ୍ରିଟେନ୍ ଆମକୁ ହରେଇଥିଲା ପୁଲ୍ରେ, ଆମେ ପଛରେ ପଡିଥିଲୁ ଏବଂ ଗ୍ରେଟ୍ ବ୍ରିଟେନ୍ ଆୟରଲାଣ୍ଡକୁ ଜିତିବାକୁ ଆମେ ଅପେକ୍ଷା କଲୁ ନକଆଉଟକୁ ଯିବା ପାଇଁ, ସେସବୁ କିଛି ଭାବନା ନାହିଁ, ଏକଦମ ଖୋଲା ମନରେ ଭାରତୀୟ ଦଳ ଖେଳୁଛନ୍ତି, କହି ହବ ନାହିଁ। ବଡ଼ ବଡ଼ ଦଳ ମଧ୍ୟ ଏଇ ଚାପରେ ଆସିକି ବା ମେଡାଲ ମ୍ୟାଚ୍ ରାଉଣ୍ଡ ଗୁଡ଼ିକରେ ଖରାପ କରିଥାନ୍ତି, ଆମେ ଅଷ୍ଟ୍ରେଲିଆ ସହିତ ଦେଖିଲୁ, ଯଦି ଗୋଟିଏ ଗୋଲ୍ ଭାରତୀୟ ଦଳ କରିନେଉଛି, ଯଦି କରିବାର ସୁଯୋଗ ଭାରତୀୟ ଦଳ ସଦ୍ବ୍ୟବହାର କରୁଛନ୍ତି, ତାହେଲେ ଆହୁରି ଚାପରେ ବ୍ରିଟେନ୍ ଆସିବ। ଆମେ ପ୍ରଥମ କ୍ୱାର୍ଟର ବିନା ଗୋଲ୍ରେ ଯଦି ସାରିପାରିବା, ନିହାତି ଭାବରେ ବ୍ରିଟେନ୍ ପାଇଁ ଚାପ ଆସିବ, କିନ୍ତୁ ଆପଣଙ୍କ ସହିତ କଥା ହେଲା ଭିତରେ ଏପଟେ ଆକ୍ରମଣରେ ବ୍ରିଟେନ୍ ରହିଛି ଭାରତୀୟ ଡି ଭିତରେ, କିନ୍ତୁ ସବିତା ଯେମିତି କହୁଥିଲେ ଶ୍ରୀଜେଶ ପୁରୁଷ ଦଳ ପାଇଁ ଯାହା ସବିତା ମଧ୍ୟ ସେଇ କାମ ଏକା କାମ, ପୁରା ଡିଫେନ୍ସକୁ ଡାକିକିରି ଖେଳେଇବା, ମାର୍କ କରେଇବା ଖେଳାଳିମାନଙ୍କ ସହିତ, ପ୍ଲେୟାର ଟୁ ପ୍ଲେୟାର ମାର୍କ କରିବା କଥା ସବିତା କହିକି ସାଥିମାନଙ୍କୁ ସଚେତ କରେଇବା, ସତର୍କ କରେଇବା, ସେ କାମ କରିବା ସହିତ ନିଜେ ମଧ୍ୟ ଗୋଲ୍
କୁ ଗୋଟେ ଅଭେଦ୍ୟ ଦୁର୍ଗ ଭାବରେ ଛିଡ଼ା ହେଇଛନ୍ତି। ପ୍ରାୟ ଦୁଇଟି ତ ଚମତ୍କାର ସୁଯୋଗ ଯୋଉ ଆଟାକ୍ ଥିଲା ବ୍ରିଟେନର ଏଇ ମ୍ୟାଚରେ ଏପର୍ଯ୍ୟନ୍ତ ତାକୁ ସେ ସବିତାଙ୍କ ଯୋଗୁଁ ହିଁ ଆମେ ପାର କରିଯାଇଛେ, ଆମର କ୍ଷତି ହେଇନାହିଁ। ତେଣୁ ସବିତାଙ୍କ ପାଖରୁ ମଧ୍ୟ ଏକ ଚମତ୍କାର ଖେଳ ଆମେ ଆଶା କରିବା ଏବଂ ଆଶା କରିବା ଶକ୍ତି ଯେ ହୁଏତ ପରବର୍ତ୍ତୀ ସମୟରେ କଥା ହେଲା ବେଳେ ଆମେ ଖୁସିର କଥା, ଆନନ୍ଦର କଥା ଏବଂ ଇତିହାସ ରଚନାର କଥା ହୁଏତ ଆମେ ଆଲୋଚନା କରୁଥିବା। ନିଶ୍ଚିତ ଭାବରେ ସୁତ ମହାପାତ୍ର, ନିଶ୍ଚିତ ରୂପେ ଇତିହାସ ଆମେ ଆଶା କରିବା ହେବ ଏବଂ ପୁଣି ଆପଣଙ୍କର ଆମେ ପ୍ରତିକ୍ରିୟା ନେବୁ ଏବଂ ଆପଣ ପ୍ରତିକ୍ରିୟା ରଖିବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀତ ସମିତ ମହାପାତ୍ର ଆମ ସହିତ ଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆମେ ଇତିହାସ ରଚି ସାରିଛି ମହିଳା ହକି ଟିମ୍ ସେମିଫାଇନାଲ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦମ୍ ଦେଖାଇଛି, ଯେଉଁଭଳି ଭାବରେ ପହଞ୍ଚିଛି ଏବଂ ଆଗକୁ ଯାହା ହେବ ସେଟା ଆମ ପାଇଁ ପ୍ଲସ୍ ହେବ, ତ ଆମେ ଆଶାବାଦୀ ନିଶ୍ଚିତ ରୂପେ ରହିବା। ଟୋକିଓରେ ଭାରତର ଟେକ ରଖିସାରିଛି ପୁରୁଷ ହକି ଟିମ୍। 4 ଦଶନ୍ଧିର ଅପେକ୍ଷା ପରେ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଛି ଟିମ୍ ଇଣ୍ଡିଆ, ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇ ହକିରେ ବ୍ରୋଞ୍ଜ ହାସଲ କରିଛି ଭାରତ। 1980 ପରେ ଏ ସମୟକୁ ଅପେକ୍ଷା କରିଥିଲେ ଭାରତୀୟ କ୍ରୀଡ଼ାପ୍ରେମୀ, ଆଉ ଏ ବିଜୟ ପରେ ସାରା ଦେଶରେ ଖୁସିର ମାହୋଲ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରୋଞ୍ଜ ବିଜୟୀ ଦଳକୁ ଆଗାମୀ 16ରେ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦେଶର ଷ୍ଟାର ରେସଲର ବଜରଙ୍ଗ ପୁନିଆଙ୍କ ଉପରେ ରହିଛି ସାରା ଦେଶର ନଜର। 65 କିଲୋଗ୍ରାମ ବର୍ଗରେ ଆଜି ବଜରଙ୍ଗ ପୁନିଆ ନିଜର ଅଲିମ୍ପିକ୍ ଯାତ୍ରା ଆରମ୍ଭ କରିବେ। କିର୍ଗିସ୍ତାନର ଅର୍ନାଜର ଅକମାତାଲିଭ୍ଙ୍କୁ ଭେଟିବେ ବଜରଙ୍ଗ। ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା ରଖିଛି ଭାରତ। ଖବର ଜାରି ରହିବ। ପ୍ରଥମ ଖବରରେ ସମୟ ହେଉଛି ଗୋଟେ ଛୋଟ ବିରତିର। କରୋନା କଟକଣା ମଧ୍ୟରେ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲୁଥିବା ଦେଖିବାକୁ ମିଳିଛି। ଏ କ୍ରମରେ ଆଜି କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠ ଏବଂ ଜଗତସିଂହପୁରର ମା ସାରଳାଙ୍କ ମନ୍ଦିର ଖୋଲୁଛି। ଆଜିଠାରୁ କଟକଣା ମାନି ଭକ୍ତମାନେ ମନ୍ଦିରରେ ଦର୍ଶନ କରିପାରିବେ। କରୋନାର ଦ୍ୱିତୀୟ ଲହର ଯୋଗୁଁ ମନ୍ଦିର ବନ୍ଦ ଥିବାବେଳେ ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ, ତେବେ ଅଗଷ୍ଟ ଗାଇଡ୍ଲାଇନ୍ରେ ମନ୍ଦିର ଖୋଲିବାକୁ ଅନୁମତି ମିଳିଥିବା ବେଳେ ଆଜିଠୁ ଭକ୍ତମାନେ ବାପା ଧବଳେଶ୍ୱର ଏବଂ ମା ସାରଳାଙ୍କ ଦର୍ଶନ କରି ଆଶିଷ ଲାଭ କରିପାରିବେ। ଆମ ସହିତ ସାରଳା ମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ କାନୁନ୍ଙ୍କୁ, ଏବଂ କଟକ ଧବଳେଶ୍ୱର ବାବା ଧବଳେଶ୍ୱରଙ୍କ ପୀଠ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ପ୍ରଥମେ ମାନସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମାନସ, ମାଙ୍କ ପୀଠ ଆଜି ଖୋଲୁଛି ଏବଂ ଆଜି ଦର୍ଶନ ମିଳିବ, ସୁଯୋଗ ମିଳିବ ଭକ୍ତମାନଙ୍କୁ, ତ ଭକ୍ତମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି ଏବଂ କରୋନା କଟକଣା ଦୃଷ୍ଟିରୁ କମ୍ ସବୁ ଗାଇଡ୍ଲାଇନ୍ ପାଳନ କରାଯାଉଛି ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ? ହଁ, ଦେଖନ୍ତୁ, ସେ ଆଜି କରୋନା କଟକଣା ଭିତରେ ଯେତେବେଳେ ଦୀର୍ଘ ଦିନ ହେଲାଣି କି ମନ୍ଦିର ବନ୍ଦ ଥିଲା, ଆଜି କରୋନା କଟକଣା ଭିତରେ ଆଜି ମନ୍ଦିର ଖୋଲିଛି। ବିଶେଷ କରି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ମାସ୍କ ଏବଂ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ମନ୍ଦିର ବାହାରୁ ମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ଗର୍ଭଗୃହ ଭିତରୁ ଯିବା ପାଇଁ ବାରଣ କରାଯାଇଛି, ଏବଂ ଯେଉଁମାନଙ୍କୁ ଥଣ୍ଡା କାଶ ଛିଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କୁ ମଧ୍ୟ ମନ୍ଦିର ଭିତରୁ ପ୍ରବେଶ ବାରଣ କରାଯାଇଛି। ଆମ ପାଖରେ ଅଛନ୍ତି ସେବାୟତ ରହିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ରହିଛନ୍ତି କିଭଳି ଭାବରେ ଆଜି ଯେଉଁ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ଆଜି ପ୍ରଥମ ମନ୍ଦିର ଖୋଲିବାର କ'ଣ ନୀତିକାନ୍ତି କରାଯାଇଥିଲା? ଏବଂ ବ୍ରଜେନ୍ଦୁ ମଣିକୋଟି ଦୀପ୍ତି ରୁଚିରା ମାକର୍ଣ୍ଣ ଭସ୍ମଞ୍ଜଳା ବୀଣା ପୁସ୍ତକ ଖଡ଼ଗ ଷୋଳ ଦଦତି ଦକ୍ଷିଣ କରମ୍ବାରୁହ ଘଣ୍ଟା କାର୍ମୁକ ପଟିଶା ସୁରକଚାନ୍ ବାମ କରେ ବିଭ୍ରାନ୍ତି ବିଧନ୍ତି ମହିଷା ମଳିନୀ ବାକ୍ୟଂ ପ୍ରଦା ସାରଦାଂ ମା ସାରଳା। ଦୀର୍ଘ ବ୍ୟବଧାନ ମଧ୍ୟରେ ଆଜି ବହୁ ସରକାରଙ୍କର କଟକଣା ଏବଂ ଗାଇଡ଼ଲାଇନ୍ ଭିତରେ ମନ୍ଦିର ଖୋଲାଯାଇଛି ଏବଂ ସରକାରଙ୍କ ଅର୍ଡ଼ର ଅନୁସାରେ ଆଜି ଖୋଲାଯାଉଛି। ଆଜି ଭୋର 5ଟା ସମୟରେ ପ୍ରଥମ ଦରଜା ଖୋଲା ହେଲା ଏବଂ ମୁଖ୍ୟ ଗର୍ଭଗୃହ ଦରଜା ଖୋଲା ହୋଇକରି ମଙ୍ଗଳା ଆଳତି ହେଲା। ମଙ୍ଗଳା ଆଳତି ପରେ ମାଆଙ୍କର ପ୍ରଥମ ସ୍ନାନ କରାଗଲା ଏବଂ ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ ଭିତରେ, ଏବଂ ଭକ୍ତମାନେ ଆସି ଯେଉଁ ମାସ୍କ ଦେଇ ଏବଂ ସେବାୟତମାନେ ମଧ୍ୟ ଗାଇଡ଼ଲାଇନ୍ ଭିତରେ ଚଳିବା ପାଇଁ ବହୁତ କଟକଣା ରହିଛି। ତେଣୁ ଯାହା କଟକଣା ଭିତରେ ଯାହା କହିବେ ସେବାୟତ ମଧ୍ୟ କହୁଥିଲେ, କଟକଣା ଭିତରେ ଆଜି ମନ୍ଦିର ଖୋଲିଛି, ଶ୍ରଦ୍ଧାଳୁମାନେ ଆସିଛନ୍ତି। ମୁଁ କିଭଳି ଭାବରେ ଏଇ ଯେ ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ଥିଲା, ଆଜି ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ ଯିଏ ରହିଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିର ଖୋଲିଛି, ଏହାକୁ କିଭଳି
ବହୁ ଉତ୍କଣ୍ଠା ଆଗ୍ରହ ଆବେଗ ଏବଂ ଭାବାବେଗର ଆଜି ଅବସାନ ଘଟିଛି। ଜିଲ୍ଲା ପ୍ରଶାସନ ଏକ ମୁଖ୍ୟ ତଥା ଜିଲ୍ଲାପାଳ ତଥା ସାରଳା ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଂଗ୍ରାମ କିଶୋରୀ ମହାପାତ୍ରଙ୍କର ଏହି ଖୋଲିବାର ନିର୍ଦ୍ଦେଶ ବାସ୍ତବିକ ସତତ ପ୍ରଶଂସନୀୟ ଏବଂ ସର୍ବତ୍ର ଅଭିନନ୍ଦନୀୟ। କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ସେମାନେ ଅତ୍ୟନ୍ତ କୋଭିଡ୍ ଗାଇଡ୍ଲାଇନ୍ ମାନିବା ସହିତ ସେବାୟତମାନେ ମଧ୍ୟ ଅନୁରୂପ ଭାବରେ କୋଭିଡ୍ ଗାଇଡ୍ଲାଇନ୍ ମାନିବାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଶାସନିକ କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି। ଯାହା ହେଉ ଆଜି ମନ୍ଦିର ଖୋଲାଯାଇଥିବାରୁ ଅସଂଖ୍ୟ ଅଗଣିତ ମା ସାରଳାଙ୍କର ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ବହୁତ ଆନନ୍ଦ ପ୍ରକାଶ ପାଇଛି। ଶ୍ରଦ୍ଧାଳୁମାନଙ୍କ ଭିତରେ ଖୁସିର ଲହର ହେଇଛି। ଆମ ମା ମାନେ ଆସିଛନ୍ତି ଆଜି ଦୀର୍ଘ ଦିନ ପରେ ଯେତେବେଳେ ମନ୍ଦିର ଖୋଲିଛି ସମସ୍ତଙ୍କ ଭିତରେ ଟିକେ ଯେଉଁ ଦୀର୍ଘ ଦିନ ମାଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ଯେତେବେଳେ ଆଜି ଦୀର୍ଘ ଦିନ ପରେ କରୋନା କଟକଣା ଭିତରେ ମନ୍ଦିର ଖୋଲିଛି ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। ଆମ ପାଖରେ ଜଣେ ମା ଅଛନ୍ତି ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ରହିଥିଲା ଆଜି କୋଭିଡ କଟକଣା ଭିତରେ ମନ୍ଦିର ଖୋଲୁଛନ୍ତି କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ? ମାଆଙ୍କୁ ଅତି ଖୁସିରେ ଆନନ୍ଦିତ ହୋଇକରି ବହୁତ ଦିନ ହେଲା ବନ୍ଦ ଥିଲା ତେଣୁକରି ଆମେ ଆଜି ବହୁତ ଖୁସି ମାଆଙ୍କ ମନ୍ଦିର ଖୋଲିଛି। ଗାଇଡ୍ଲାଇନ୍ ସବୁ ମାନିକରି ବି ଆମେ ମାସ୍କ ପିନ୍ଧିକରି ମାଆଙ୍କୁ ଦର୍ଶନ କରୁ। ତ ସମସ୍ତଙ୍କ ଭିତରେ ଖୁସି, ସମସ୍ତଙ୍କ ଭିତରେ ଉତ୍ସାହ, ମାଆଙ୍କର ଦର୍ଶନ ପାଇବା କରିବାର ସୁଯୋଗ ପାଇବେ ଆଜି ଭକ୍ତମାନେ। ମା ସରଳାଙ୍କ ମନ୍ଦିର ଆଜି ଖୋଲାଯାଉଛି, ତିନି ମାସରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ। ବହୁତ ବହୁତ ଧନ୍ୟବାଦ ମାନସ। ମାନସ କାନୁନ୍ଙ୍କୁ ଆମ ପ୍ରତିନିଧି ସାରଳା ମନ୍ଦିର ନିକଟରୁ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ଯିବା ବାବା ଧବଳେଶ୍ୱରଙ୍କ ପୀଠକୁ। ଆମ ପ୍ରତିନିଧି ସୁଶାନ୍ତ ସାହୁ ମଧ୍ୟ ସେଠୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆଜି ବାବା ଧବଳେଶ୍ୱରଙ୍କ ଦର୍ଶନର ସୁଯୋଗ ପାଇବେ ଭକ୍ତମାନେ ଏତେ ଦିନର ବ୍ୟବଧାନ ପରେ, ତ ଭକ୍ତଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ବାବାଙ୍କୁ ଦର୍ଶନ କରିବା ପାଇଁ ଏବଂ ବାବାଙ୍କ ପୀଠରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଗାଇଡ୍ଲାଇନ୍କୁ ପାଳନ କରିବା ଦୃଷ୍ଟିରୁ? ହଁ ଦେଖନ୍ତୁ ଶକ୍ତି, ଆମେ ଯଦି ଦେଖିବା କରୋନା କଟକଣା ଭିତରେ ଧବଳେଶ୍ୱର ମନ୍ଦିର ଖୋଲିଛି, ଯାହାକି ସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି। ଆମେ ଯଦି ଏଠି ଗୋଟେ କଥା କହିପାରିବା, ଯେଉଁ ଧବଳେଶ୍ୱର ମନ୍ଦିର କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଯାହାକି କଳା ବଳଦକୁ ଧଳା କରିଥିଲେ, ଭକ୍ତମାନଙ୍କର ଆବେଗ ରହିଛି, ବାବାଙ୍କ ପାଖକୁ ଆସିଲେ ବାବା ମନସ୍କାମନା ପୂର୍ଣ୍ଣ କରନ୍ତି। ଅନ୍ୟପଟେ ଯଦି ଦେଖିବା ଚାଲିଛି ଶ୍ରାବଣ ମାସ, ଶ୍ରାବଣ ମାସରେ କାଉଡ଼ିଆ ମାନେ ମଧ୍ୟ ଆସିଥାନ୍ତି, ଏସ୍ଆର୍ସି ପକ୍ଷରୁ ତାହାକୁ ବାରଣ କରାଯାଇଛି। ଯଦି ଦେଖିବା ଧବଳେଶ୍ୱର ପୀଠ ଯେଉଁ ପାଠଗଡ଼ ଉପଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ ବ୍ୟକ୍ତି ଆସିପାରିବେ ନାହିଁ ଏବଂ ଗର୍ଭବତୀ ମହିଳାମାନେ ମଧ୍ୟ ଆସିପାରିବେ ନାହିଁ। ନୋଜ୍ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ କରୋନା କଟକଣା ଭିତରେ ମନ୍ଦିର ଖୋଲିଛି। ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ, ଆମେ ରହୁଛୁ ଧବଳେଶ୍ୱରର ମୁଖ୍ୟ ଦ୍ୱାର, ଯାହାକି ପୂଜାପାଠ ଚାଲିଛି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଧବଳେଶ୍ୱର ପୀଠ। ଆମେ ଯଦି ଦେଖିବା ଆଜି ସକାଳୁ ବାବାଙ୍କର ନୀତିକାନ୍ତି କରାଯାଏ, ଭୋରୁ ଭୋରୁ ପହଡ଼ ଖୋଲିଛି ଏବଂ ସକାଳ 6ଟାରୁ ସାଧାରଣ ଦର୍ଶନ କରାଯାଇଛି। ଭକ୍ତମାନେ କାହିଁକି କେତେ ବାଟ ଦୂରରୁ ଆସି ବାବାଙ୍କୁ ଦର୍ଶନ କରିଛନ୍ତି। ଆମେ ସିଧାସଳଖ ଯିବା, ଭାଇନା ଅଛନ୍ତି ଆମ ପାଖରେ, ମନ୍ଦିରରେ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇନା କହିବେ ଆଜି ବାବାଙ୍କ ମନ୍ଦିର ଖୋଲିଲା, କରୋନା କଟକଣା ଭିତରେ ଖୋଲିଲା, ଆଉ କେମିତି ଦେଖୁଛନ୍ତି ଆଜି ବାବାଙ୍କର କଣ ରହିଥିଲା ସବୁ ନୀତିକାନ୍ତି? ଦେଖନ୍ତୁ ଜୟ ବାବା ଧବଳେଶ୍ୱର, ଆଜି ଯେହେତୁ ଅତି ପବିତ୍ର ଦିନ, ତ୍ରୟୋଦଶ ଚତୁର୍ଦ୍ଦଶୀ ମଧ୍ୟରେ ବଡ଼ଓଷା ବ୍ରତ ପବିତ୍ର ଦିନରେ ଧବଳେଶ୍ୱରଙ୍କ ପୀଠ ମଧ୍ୟ ଖୋଲାଯାଇଛି। ଆରି ଭୋର 4ଟାରୁ ଯିଏ ନୀତିପାଳି ଥିଲେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଭୋର 4ଟାରୁ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଭୋର 4ଟାରୁ ନୀତି କାର୍ଯ୍ୟ ଆରମ୍ଭ କରି 6ଟା ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରାଯାଇଛି। ଭୋରୁ ପ୍ରଭୁଙ୍କର ଆଳତୀ ସହିତ ସ୍ନାନ କରାଯାଇଥିଲା, ସ୍ନାନ ପରେ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ମଧ୍ୟ ସଜ୍ଜିତ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ବାଳଭୋଗ ସହିତ ସର୍ବସାଧାରଣ ଦର୍ଶନ ନିମନ୍ତେ 6ଟା ଭିତରେ ମନ୍ଦିର ଖୋଲାଯାଇଥିଲା। ଯେହେତୁ କୋଭିଡ ଗାଇଡ୍ଲାଇନ୍ ଅନୁସାରେ ଆମର 6ଟା ଭିତରେ ମନ୍ଦିର ଖୋଲିବାର ବ୍ୟବସ୍ଥା କରାଯାଇଥିଲା, ନିଶ୍ଚିନ୍ତ ଭାବରେ 6ଟା ଭିତରେ ମନ୍ଦିର ଖୋଲାଯାଇଛି ଏବଂ ଆମର ସର୍ବସାଧାରଣ ଦର୍ଶନ ନିମନ୍ତେ ବର୍ତ୍ତମାନ ଭକ୍ତଙ୍କୁ ଅନୁମତି ମିଳି ଦର୍ଶନ କରିବା ପାଇଁକା। ଯେହେତୁ ଆମର କୋଭିଡ ଗାଇଡ୍ଲାଇନ୍ ରହିଛି, ସରକାର ଯାହା ନିଷ୍ପତ୍ତି ଦେଇଛନ୍ତି ପୂଜକ ମଧ୍ୟ ତାକୁ ପାଳନ କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ। ତ ଆପଣ ଶୁଣୁଥିଲେ ପୂଜକଙ୍କର ପ୍ରତିକ୍ରିୟା ବାବା ଧବଳେଶ୍ୱରଙ୍କ ମନ୍ଦିର ପରିସରରୁ। ଆଜି ଭକ୍ତମାନଙ୍କ ପାଇଁ ବାବା ଧବଳେଶ୍ୱରଙ୍କ ଦର୍ଶନର ସୁଯୋଗ ଆସିଛି। ତିନି ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା କରୋନା କଟକଣା ଯୋଗୁଁ, କିନ୍ତୁ ମନ୍ଦିର ଖୋଲିଛି ଆଜିଠାରୁ। ମା ସାରଳାଙ୍କ ଦର୍ଶନର ସୁଯୋଗ ମଧ୍ୟ ଆଜି ପାଇବେ ଭକ୍ତମାନେ। ତ ଭକ୍ତଙ୍କ ମଧ୍ୟରେ ଉତ୍ସାହିତ ଏବଂ ମନ୍ଦିର ଯେଉଁ ରହିଛି ପ୍ରଶାସନ ବା ମନ୍ଦିର ପୂଜକମାନେ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବରେ କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ କରାଇପାରିବେ।
स्वर्ण त्रिभुज में महामारी चिंता आर भाल्यू अधिक थिबारु कम्युनिटी संक्रमण इंस्टीट्यूट ऑफ मैथमेटिकल साइंस चेन्नईर एक स्टडी रिपोर्ट दर्शाई जे भुवनेश्वर में आर भाल्यू 1.24 पुरी में 1.12 और कटक सहर में रही 0.97% सामग्रिक भाव कटक जिले में 0.94 खोर्धा जिले में 0.92 रही आर भाल्यू जुलाई 23 रु अगस्ट 1 पर्यंत स्टडी रिपोर्ट प्रकाश पाई स्वास्थ्य विशेषज्ञ कहते कटक पुरी और भुवनेश्वर पर स्वतंत्र स्ट्राटेजी अपनावाक पड़े सेपटे समस्त राज्यर मुख्य शासन सचिव को चिठी लिखिं केन्द्र स्वास्थ्य सचिव आगक आसुवा पर्वपर्वाणी में भिड़ नियंत्रण पर पदक्षेप ने निर्देश देते समय बुलेटिन बर्तमान खबर को ये रखा नमस्कार।